ନମସ୍କାର ମୋ ଅଲଗା ମା ପେଟର ଭାଇ ଓ ତାଙ୍କ ଭଉଣୀମାନଙ୍କୁ। ମୁଁ ଆପଣଙ୍କ ପଡ଼ିଶା ଘର ଭାଇ ନଙ୍ଘା ଦାଦା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଏବେ ରିସେଣ୍ଟଲି ଦୁର୍ଗା ପୂଜା ଚାଲୁଛି। ସେଥିପାଇଁ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆଉ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଉପହାର ମଧ୍ୟ ନେଇକି ଆସିଛି। ଆପଣମାନେ ତ ଜାଣିଥିବେ ଆମ ରାଜ୍ୟରେ କେତେ ଅସୁବିଧା, ବେରୋଜଗାରୀରୁ ଆରମ୍ଭ କରି ଦୁର୍ଭିକ୍ଷ ଯାଏଁ, ଅତ୍ୟାଚାରରୁ ଆରମ୍ଭ କରି ଅନାଚାର ଯାଏଁ। ସେ ସବୁର ଉତ୍ତର ଦେବା ପାଇଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନଳିନୀ ପଟ୍ଟନାୟକ। ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ? Sir, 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 ରୁହନ୍ତୁ ସାର୍। ଆପଣ ତ ନିଜର ପ୍ରବଚନ ଆରମ୍ଭ କଲେଣି। ମୁଁ ଯାହା ପଚାରିବି, ଆପଣ ଖାଲି ତାର ଜବାବ ଦେବେ, ବୁଝୁଛନ୍ତି ତ? ଠିକ ଅଛି। ଆପଣ ଏବେ ଖୁସି ତ? ସାର୍, କ'ଣ ସାର୍, ସବୁବେଳେ ଖୁସି ଖୁସି ଖୁସି। କେମିତି ଖୁସି ହେବେ ସାର୍? ରାଜ୍ୟର ଅବସ୍ଥା ଯାହା, ଲୋକମାନେ ନିଜ ଦୁଃଖ ନିଜ ପାଡ଼ ତଳେ ଚାପିକି ରହୁଛନ୍ତି। କାନ ଖାଉଛନ୍ତି ଆପଣ? କାଲି ମୁଁ ଚାରିକଲ ଯାଇଥିଲି। ସେଠି ସବୁ କୁଲମ କୁଲା ପାରୁଥିଲେ, ବହୁତ ଗନ୍ଧ ହେଉଥିଲା। ହଉ ସାର୍, ଛାଡ଼ନ୍ତୁ ସେ କଥା। ପରିବେଶ ଆମରି କଥାରେ ହିଁ ଦୂଷିତ ହେଇଯିବ। ଆପଣ ମୋତେ ସାର୍ ଟିକେ ଏତିକି କଥା କୁହନ୍ତୁ, ମାନେ ଆମର ଯେଉଁ ବେରୋଜଗାରୀ ଚାଲିଛି, ଆମ ରାଜ୍ୟରେ ତ ଏତେ ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଛନ୍ତି, ଏତେ ପ୍ରତିଭାଶାଳୀ, ଏତେ ଟ୍ୟାଲେଣ୍ଟେଡ୍ ଲୋକମାନେ ଅଛନ୍ତି, ତାପରେ ମଧ୍ୟ ଆମ ରାଜ୍ୟରେ କ'ଣ ପାଇଁ ଚାକିରି ନାହିଁ? ଚାକିରି ପାଇଁ କ'ଣ ପାଇଁ ସୁରାଟ, ହରିୟାଣା ଏଇସବୁ ଜାଗାକୁ କାହିଁ ଯାଉଛନ୍ତି, ଟିକେ କହିବେ କି ସାର୍? ନାଙ୍ଗ ଦାଦା, ତମେ ପ୍ରଥମେ ମୋ କଥା ଶୁଣ। ମୁଁ ଆମ ରାଜ୍ୟ ସାଙ୍ଗରେ ଅନ୍ୟ ରାଜ୍ୟ କଥା ବି ଭାବୁଛି। ଆମ ରାଜ୍ୟରେ ଯଦି ରୋଜଗାର ବଢ଼ିଯିବ, ତାହେଲେ ଲୋକମାନେ ବାହାରକୁ ଯିବା ନାହିଁ। ତା ଫଳରେ ଅନ୍ୟ ରାଜ୍ୟରେ ବିକାଶ ହେବ ନାହିଁ। ମୁଁ ଖାଲି ଆମ ରାଜ୍ୟ ନୁହଁ, ସମଗ୍ର ଭାରତ ବିଷୟରେ ଭାବୁଛି। ଆପଣମାନେ ଖୁସି ତ? କିଏ ଖୁସି ସାର୍? ହଉ, ଛାଡ଼ନ୍ତୁ ସେ କଥା। ମୋତେ ଏତିକି ବସ୍ କୁହନ୍ତୁ କି ଯେଉଁ ସବୁ ପ୍ରାକୃତିକ ବିପର୍ଯ୍ୟୟ ହେଲା ଆମର, ସେ ଫାଇଲିନ୍ ଧରି ନିଅନ୍ତୁ, ଫାନି ଧରି ନିଅନ୍ତୁ, ସେଥିପାଇଁ କେନ୍ଦ୍ରରୁ ତ ସାର୍ ଏତେ ପଇସା ଆସିଲା, ସେଗୁଡ଼ା ସାର୍ ହେଲା କ'ଣ ସାର୍? ଏତେ ହଜାର ହଜାର କୋଟି ଟଙ୍କା ସେ ସବୁ ଗଲା କୁଆଡ଼େ ସାର୍? ଶୁଣନ୍ତୁ, ସେ ସବୁର ହିସାବ ଆପଣ ପାଣ୍ଡିଆନକୁ ପଚାରି ବୁଝିବେ। ମୋର ଟିକେ ଗଣିତରେ ଖରାପ ହୁଏ ତ। ହଉ ସାର୍, ସବୁ ପରେ ମୁଁ ମାନେ ଏତିକି ପଚାରିବି, ଆପଣ ଯେଉଁ କହୁଛନ୍ତି ଏତେ ଏଗୁଡ଼ା ସବୁ, ଏତେ ସବୁ ଆପଣ କରିଛନ୍ତି, ମାନେ ଆପଣ ଓଡ଼ିଶା ପାଇଁ ଆକ୍ଚୁଆଲି କରିଛନ୍ତି କ'ଣ? କାନ କରିଛି ମୁଁ? କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ସର୍ବ କ୍ଷେମ ଯୋଜନା, 2 ଟଙ୍କିଆ ଚାଉଳ, ଗାଁ ମାନଙ୍କରେ ଇନ୍ଦିରା ଆବାସ କରିଛି ମୁଁ। ଆହୁରି ମଧ୍ୟ ବହୁତ କିଛି କରିଛି, କାରଣ ମୁଁ ମୋର ରାଜ୍ୟବାସୀକୁ ବହୁତ ଭଲ ପାଏ। ସାର୍, କାଳିଆ ଯୋଜନା ତ କେତେ ଜୋରସେ ଫଳିତ ହେଇଛି, ସେଟା ଆପଣ ବି ଜାଣିଛନ୍ତି, ଆମେ ଜାଣିଛୁ, ସବୁ ଜାଣିଛନ୍ତି। ଆଉ ମାନେ ଆପଣ କହିଥିଲେ କି ଓଡ଼ିଶା ବହୁତ ଜଲ୍ଦି IT hub ହବ ବୋଲି। ଆଉ କିନ୍ତୁ ସାର୍, ଆମେ ତ ତାର କିଛି ବାସ୍ନା କାସ୍ନା ଆଜି ପର୍ଯ୍ୟନ୍ତ କିଛି ପାଇଲୁନୁ ସାର୍। ଦେଖନ୍ତୁ, ଆପଣ ମୋ କଥାକୁ ଭୁଲ ବୁଝିଲେ। ଆଜିର ଦିନରେ ସମସ୍ତେ ସୋସିଆଲ ମିଡ଼ିଆ ଚଲାଉଛନ୍ତି। ଜଣ ଜଣଙ୍କର ତିନିରୁ ଚାରିଟା ଫେକ୍ ଆଇଡି ଅଛି। କିଏ ଏଞ୍ଜେଲ ପ୍ରିୟା ତ କିଏ ଏଞ୍ଜେଲ ମୌସୁମୀ ହେଉଛି। ଆପଣଙ୍କୁ ଏଥିରେ ଆଉ କେତେ ବିକାଶ ଦରକାର? ଠିକ୍ ଅଛି ସାର୍, ଆଉ ଆଜି ତ ସମୟ ହେଲାଣି। ଆଉ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଆମ ମଝିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ ଏବଂ ସେଥିପାଇଁ ଆମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆପଣମାନେ ଖୁସି ତ? ସାର୍, ନିଶ୍ଚିତ ଖୁସି ସାର୍। କିନ୍ତୁ ଆମେ ଟିକେ ଚାହିଁବୁ କି ଆପଣ ଯଦି ଟିକେ ଆପଣଙ୍କ ମୂଲ୍ୟବାନ ସମୟରେ ଟିକେ ଖାଲି ସମୟ କାଢ଼ି ଆମ ମଝିକୁ ଆଉ ଥରେ ଟିକେ ଆମ ଗହଣକୁ ଯଦି ଆସିପାରନ୍ତେ, ଟିକେ ଭଲ ହୁଅନ୍ତା। ଠିକ ଅଛି। ୟା ପରେ ଆସିଲେ ମୁଁ ଆପଣଙ୍କ ପାଇଁ ଚୁଡ଼ା ନେଇ ଆସିବି। ଆପଣ ଏଠି ବସି ଚୁଡ଼ା ଖାଇବେ। ସାର୍, ଚୁଦା ମାନେ? ଓହୋ ହୋ ହୋ ହୋ, ସରି ସରି, ଚୁଡ଼ା କଥା କହୁଛନ୍ତି କି? ଓହୋ, ହଉ ସାର୍, ଠିକ୍ ଅଛି। ଆଉ ଆପଣ ଯଦି ଟିକେ ଆମ ଚ୍ୟାନେଲ ବିଷୟରେ ଟିକେ ଦର୍ଶକ ବନ୍ଧୁଙ୍କୁ ଟିକେ କହିଦେବେ କି ଟିକେ? ନିଶ୍ଚିତ। ଆପଣମାନେ ନଙ୍ଗା ଦାଦା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ନଙ୍ଗା ଦାଦାଙ୍କୁ ମୁଁ ଭାରି ଭଲ ପାଏ ଏବଂ ତାଙ୍କୁ ମୁଁ ଚୁଦା ବି ଦେବି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜି ଆମର ଭିଡ଼ିଓଟା ଭଲ ଲାଗିଥାଏ ଆଉ ଆପଣ ଚାହୁଁଛନ୍ତି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଆମ ଭିଡ଼ିଓରେ ଆସନ୍ତୁ ଏବଂ ଆପଣଙ୍କ ପ୍ରଶ୍ନ ସବୁ କ'ଣ ଅଛି, ଦୟାକରି କମେଣ୍ଟ ସେକ୍ସନରେ ଲେଖିକି ରଖନ୍ତୁ। ତା ଫଳରେ ହିଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଡାକିବୁ। ଆପଣଙ୍କ କ୍ୱେଶ୍ଚନର, ଆପଣଙ୍କ ପ୍ରଶ୍ନମାନଙ୍କର ଆମେ ତାଙ୍କୁ ବାରମ୍ବାର ପଚାରିବୁ ଏବଂ ଆପଣଙ୍କର ଉତ୍ତର ବି ସେ ଦେବେ। ତେଣୁକରି ଆପଣ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦନ୍ଦନ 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 କରି ବଜାଇ ଦିଅନ୍ତୁ। Tata, bye bye, good night, take care, love you.